ଆଜିର ଭିଡ଼ିଓରେ ଗୋଲମରିଚକୁ ନେଇ କିଛି କଥା ହେବା। ଗୋଲମରିଚ, ଯାହାର ସ୍ୱାଦ ରାଗ, କିନ୍ତୁ ଆମ ଜୀବନରେ ମିଠା ସ୍ୱାଦ ବି ଭରି ଦେଇପାରିବ। ପ୍ରଥମେ କହିବି, ଯଦି ଆମେ କୌଣସି କାମରେ ବାହାରକୁ ଯାଉଛନ୍ତି ଏବଂ କାମ କଲାବେଳେ ବାରମ୍ବାର ଆମେ ବିଫଳ ହେଉଛନ୍ତି, ତେବେ ଏହି ଉପାୟଟି ଆପଣଙ୍କ ପାଇଁ ରହିବ। ଘରୁ ଯେତେବେଳେ ଆପଣ ବାହାରିକି ଯାଉଛନ୍ତି କୌଣସି ବିଶେଷ କାମ ପାଇଁ, ଘରର ମୁଖ୍ୟ ଦ୍ୱାରରେ କିଛି ଗୋଲମରିଚ ନେଇ ରଖିଦିଅନ୍ତୁ। ଯେତେବେଳେ କାମ ପାଇଁ ବାହାରକୁ ଯାଉଛନ୍ତି, ସେଇ ଗୋଲମରିଚ ଉପରେ ପାଦ ରଖିକି ଆପଣ ବାହାରକୁ ବାହାରନ୍ତୁ। ଦେଖିବେ, ଆପଣଙ୍କର ଯାତ୍ରା ସଫଳ ହେବ, କାର୍ଯ୍ୟ ସିଦ୍ଧି ହେବ, କାର୍ଯ୍ୟରେ ଆସୁଥିବା ବାଧା ନିଶ୍ଚିତ ଦୂରେଇ ଯିବ, ଆପଣ ସଫଳତା ପାଇବେ ହିଁ ପାଇବେ। ଭିଡ଼ିଓଟିକୁ ଆଉ ଟିକେ ଦେଖିବା ପୂର୍ବରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବାକୁ ମୋର ଅନୁରୋଧ ରହିଲା। ଏହାପରେ କହିବେ, ଧନ ଆଗମନ ପାଇଁ ଯଦି ନିଜ ମୁଣ୍ଡ ଉପରେ ଗୋଲମରିଚ ପାଞ୍ଚଟିକୁ ନେବେ, ସାତ ଥର ମୁଣ୍ଡ ଉପରେ ବୁଲେଇକି ଘରୁ ବାହାରକୁ ପଳାଇଯିବେ କିମ୍ବା ଚାରି ଛକକୁ ପଳାଇବେ। ସେଠି ନେଇକି ଚାରୋଟି ଗୋଲମରିଚକୁ ଚାରି ଦିଗକୁ ଫୋପାଡ଼ି ଦିଅନ୍ତୁ। ଆଉ ଗୋଟିଏ ଗୋଲମରିଚକୁ ଉପରକୁ ଆକାଶକୁ ଫୋପାଡ଼ି ଦେଇକି ଆପଣ ଘରକୁ ଏକ ମୁହାଁଇକି ପଳାଇ ଆସନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନର ଆଗମନ ହୋଇଥାଏ, ଆର୍ଥିକ ଅନାଟନରୁ ମୁକ୍ତି ମିଳିଥାଏ ଏବଂ ସଞ୍ଚୟ ବଢ଼ିଥାଏ।